ଲୋକମାନେ କହିଥାନ୍ତି ଯୁବକ ଯୁବତୀମାନେ ହେଉଛନ୍ତି ଆଗାମୀ ଭବିଷ୍ୟତର ନାଗରିକ, କିନ୍ତୁ ଏହି ନିୟମ ସେମାନଙ୍କ ପାଇଁ ଲାଗୁ ନୁହଁ। କାହିଁକି ନା ସିଗାରେଟ୍, ବିଡ଼ି, ପାନ ଗୁଟ୍ଖା ପିତାମାତାଙ୍କ ବିନା ଅନୁମତିରେ ୟୁଜ୍ କରିବା ଆରମ୍ଭ କରିଦେବେ। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡମାନଙ୍କ ସହିତ ରାତି ତମାମ, ଦିନ ତମାମ ମୋବାଇଲରେ ଟପାଟପ୍ ଗେମ୍ ଖେଳିବେ। ପାଠପଢ଼ା ସହିତ ଇନକମ୍ର କଥା ଉଠିଲେ ମମି ଡାଡ଼ି ମନା କରୁଛନ୍ତି କହିବେ। 20 ବର୍ଷର ପାଠପଢ଼ା ପରେ ବାପା ମାଆଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ପରେ ମଧ୍ୟ ସେହି 10,000 ଟଙ୍କାର ସରକାରୀ ଚାକିରି ପାଇଁ ଗୋଡ଼ି ଘାଣ୍ଟି ହେବେ। ବର୍ତ୍ତମାନ କଥା ଦେଖିଲେ ଆମ ଭାରତରେ ଯେତିକି ମାତ୍ରାରେ ଶିକ୍ଷିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେତିକି ମାତ୍ରାରେ ବେରୋଜଗାରୀ ସଂଖ୍ୟା ହୁ ହୁ ଭାବରେ ବଢ଼ି ଚାଲିଛି। ଅପରପକ୍ଷେ ନିଜର ଘରର ସମସ୍ତ କାର୍ଯ୍ୟ ସହିତ, ନିଜର ପାଠପଢ଼ା ସହିତ ଅନଲାଇନ୍ରେ ପାର୍ଟ ଟାଇମ୍ରେ ମାସକୁ 30,000, 40,000, 50,000 ଟଙ୍କାର ଇନକମ୍ କରାଯାଇପାରିବ। ଏହା ପାଇଁ ଆପଣମାନଙ୍କୁ ମମି ଡାଡ଼ି ମନା କରୁଛନ୍ତି। ଧନ୍ୟ ଆପଣମାନଙ୍କର ମନୋଭାବକୁ, ଗ୍ରେଟ୍, ମହାନ ଆପଣମାନଙ୍କର ମମି ଡାଡ଼ିମାନଙ୍କୁ। ଆଉ ସତରେ ଆପଣମାନେ ମୋ ଭଳିଆ ଅଯୋଗ୍ୟ ଗୁଣାଗାର ସନ୍ତାନ ଅଟନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି କାର୍ଯ୍ୟକୁ ଆରମ୍ଭ କରି ନିଜର ଆବଶ୍ୟକତାକୁ ମେଣ୍ଟାଇ ପାରିବେ। ତେବେ କିପରି, କେମିତି ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ଦେଖାଯାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।